ଦେଖନ୍ତୁ ଭାଇ ଏ ଘୁଗୁନି ପଡ଼ିଲା। ଘୁଗୁନି ପରେ ଏଇ ଦେଖନ୍ତୁ ରୁଟି ପଡ଼ିଲା। ହେଲା ରୁଟି ପଡ଼ିଲା। ରୁଟି ପଡ଼ିଗଲା ଦେଖନ୍ତୁ। ରୁଟି ପରେ ଏଇ ଦେଖନ୍ତୁ ମିକ୍ସଚର ପଡ଼ିଲା। ମିକ୍ସଚର ପରେ ଆଳୁ ଚପ୍ ପଡ଼ିଲା। ହେଲା ଦେଖନ୍ତୁ ଭାଇ ଆଳୁ ଚପ୍ ପରେ ଏଠି ମୁଢ଼ି ପଡ଼ିଲା। ଦେଖନ୍ତୁ ମୁଢ଼ି ପଡ଼ିଗଲା। ଏଇଠି ମୁଢ଼ି ଦେଖନ୍ତୁ ପଡ଼ିଗଲା। ମୁଢ଼ି ପଡ଼ିଗଲା ଦେଖନ୍ତୁ ମୁଢ଼ି ପଡ଼ିଗଲା। ଦେଖନ୍ତୁ କେମିତି ଖାଇବା ବନା ହେଉଛି। ଦେଖନ୍ତୁ ସବୁ ମିକ୍ସ ଖାଇବା। ଦେଖନ୍ତୁ କେମିତି ଖାଇବା। ଦେଖନ୍ତୁ ବଢ଼ିଆ ଖାଇବା। ଦେଖନ୍ତୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଗୋଟେ ନୂଆ ଗୋଟେ ଆଇଟମ୍ କରୁଛି। ଦେଖନ୍ତୁ ବଢ଼ିଆ ଆଇଟମ୍ ଦେଖନ୍ତୁ। ଦେଖନ୍ତୁ ଏ ଭିଡ଼ିଓ ଦେଖିବେ, ଲାଇକ୍ ଦେବେ, ସବସ୍କ୍ରାଇବ୍ ଦେବେ। ଜୟ ଜଗନ୍ନାଥ।